ବିଜେଡି ଶାସନରେ ସୀମା ପାର ପିସି କାରବାର, ଅର୍ଗସ ହାତରେ ଦୁର୍ନୀତିର ବଡ଼ ପ୍ରମାଣ। ଓଡ଼ିଆ ଠିକାଦାରଙ୍କୁ ବିଜେଡି ନେତାଙ୍କ ମନଇଚ୍ଛା ଶୋଷଣ। ବିବାଦରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଖାସ ବିଜେଡି ନେତା, କାମ କରିବା ପରେ ଟଙ୍କା ମାଗିବାରୁ କଣ୍ଟ୍ରାକ୍ଟରଙ୍କୁ ହତ୍ୟା ଧମକ। ଅଭିଯୋଗ ଶୁଣିଲେନି ବିଧାୟିକା, ଥାନାରେ ଏତଲା ଦେଲେ ଠିକାଦାର। ବରଗଡ଼ ଅତାବିରାର ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଫଟୋରେ ଥିବା ଏହି ବ୍ୟକ୍ତି ହେଉଛନ୍ତି ଭେଡ଼ନ ବ୍ଲକ ମାନପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ନେତା ସୁବାସ ହୋତା। ବିଭିନ୍ନ କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ମ୍ୟାଡାମ୍ଙ୍କ ସହ ସୁବାସ ହୋତାଙ୍କ ଏସବୁ ଫଟୋ ପ୍ରମାଣିତ କରୁଛି ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ତାଙ୍କ ଘନିଷ୍ଠତା। ଅଭିଯୋଗ ହେଉଛି ପାୱାରଫୁଲ ବିଧାୟିକାଙ୍କ ଛତ୍ର ଛାୟାରେ ରହି ଭରପୁର ଫାଇଦା ନେଉଛନ୍ତି ଏ ବିଜେଡି ନେତା। ନିଜ ପଞ୍ଚାୟତରେ କାମ କରିଥିବା ଠିକାଦାରଙ୍କୁ ପ୍ରତିଶ୍ରୁତି ମୁତାବକ ଟଙ୍କା ନ ଦେଇ ହଇରାଣ କରୁଛନ୍ତି, ମାଗିଲେ ଦେଉଛନ୍ତି ହତ୍ୟା ଧମକ। ଏନେଇ ସୁବାସଙ୍କ ବିରୋଧରେ ଏତଲା ଦେଇଛନ୍ତି ଠିକାଦାର ଜିତେନ୍ଦ୍ର ସାହୁ। ପଇସା ଆଉ ଯଦି ଏକ୍ସଟ୍ରା ଲାଗିବ ପଞ୍ଚାୟତ ଆଡ଼ୁ ଫାଇଲ୍ ଖୋଲା ହେଇକି ଦିଆହେବ ବୋଲି, କିନ୍ତୁ ମୁଁ କାମ ସାରିଲା ବାଦ ଆଉ ମୋତେ ପେମେଣ୍ଟ ଦେଉନାହାନ୍ତି କି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତାଙ୍କ ନିକେ ଧୌଡ଼ି ଧୌଡ଼ି ବ୍ଲକ୍କେ ଲାଷ୍ଟକୁ ଜେଇ ସାର୍ କହିଲେ ବ୍ଲକ୍କେ ଆସିଲେ ଜୀବନରୁ ମାରିଦେବି, ମୋତେ ହତ୍ୟା ଧମକ ବି ଦେଇଛନ୍ତି, ଆଉ ସରପଞ୍ଚ ବି ମୋତେ କହିଛି ବରଗଡ଼ରେ ରଖେ ନାହିଁ ଦିଅନ୍ ବୋଲି। 2022ରେ ମାନପୁର ପଞ୍ଚାୟତର ମହୁଲେ ଗାଁରେ ଏହି ରାସ୍ତା କାମ ପାଇଁ ଜିତେନ୍ଦ୍ରଙ୍କୁ ଠିକା ଦେଇଥିଲେ ସୁବାସ ହୋତା ଓ ସ୍ଥାନୀୟ ଜେଇ ପ୍ରଦୀପ ପ୍ରଧାନ। ପ୍ରଥମେ 7 ଲକ୍ଷ ଟଙ୍କା ଓ ପରେ ପଞ୍ଚାୟତ ଫଣ୍ଡରୁ 3 ଲକ୍ଷ ଏବଂ ମେଜରମେଣ୍ଟ ପରେ ଅଧିକ ଟଙ୍କା ଦେବାକୁ ଠିକାଦାରଙ୍କୁ ଦେଇଥିଲେ ପ୍ରତିଶ୍ରୁତି। 2 ବର୍ଷ ହେଲା ସରିଲାଣି କାମ, ପ୍ରକଳ୍ପ ବାବଦକୁ ସବୁ ଟଙ୍କା ଉଠି ସାରିଛି, କିନ୍ତୁ ଠିକାଦାରଙ୍କୁ 3ଟି ପର୍ଯ୍ୟାୟରେ ମିଳିଛି ମାତ୍ର 5,30,000 ଟଙ୍କା। ଜେଇ ଓ ସ୍ନେହାଙ୍ଗିନୀଙ୍କ ଖାସ ସୁବାସ ହୋତା ମିଶି ଟଙ୍କା ଚୋଳୁ କରିଥିବା ଅଭିଯୋଗ କରିଛନ୍ତି ଠିକାଦାର। ଏନେଇ ସେ ବିଧାୟିକାଙ୍କ ପାଖରେ ଫେରାଦ ବି ହୋଇଥିଲେ, କିନ୍ତୁ ପୁରା କଥା ନ ଶୁଣି ଫୋନ୍ କାଟି ଦେଇଥିଲେ ସ୍ନେହାଙ୍ଗିନୀ। ଆଉ ତାର ବାଦ ଆଉ ଯେନ୍ ଏକ୍ସଟ୍ରା କାମ ହେଇଛି ଫୋନ୍ ଆଉ ଜେଇ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ ପ୍ରଦୀପ ପ୍ରଧାନ ଯେନ୍ ଜେଇ। ଆରେ କେତେ ଟଙ୍କା ଏକ୍ସଟ୍ରା କାମ କରିଛ ବାବୁ, ସେଟା କହ ଇତିହାସ ମତେ କାଇଁ କହୁଛ। ନାଇଁ ଏକ୍ସଟ୍ରା କାମ ଯେନ୍ କରିଛି ସେଟା କେତେ ଟଙ୍କାର କରିଛ? ମେଜରମେଣ୍ଟ କଲେ ଆମେ ବିଲ୍ କରମୁ। ସେଟା ମେଜରମେଣ୍ଟ କର ଆର ମତେ କହିବ, ମୁଁ କହିଦେବି। ମେଜରମେଣ୍ଟ ନାଇଁ କରବାର ବ୍ଲାକ୍। ବିଜେଡି ଶାସନରେ ସୀମା ଟପିଲାଣି ପିସି କାରବାର, ରାସ୍ତା କାମ ପାଇଁ 29% ପିସି। ଜେଇ ସରପଞ୍ଚଙ୍କ ଠାରୁ ନେଇ ପିସିରେ ବିଧାୟିକାଙ୍କର ମଧ୍ୟ ବରାବର ଭାଗ ଥିବା ଅଭିଯୋଗ କରିଛନ୍ତି ଠିକାଦାର। ମୁଁ ତାଙ୍କୁ ବିଶ୍ୱାସ କରି କାମ କଲି, କିନ୍ତୁ କାମ ସରିଲା ବାଦ ମୋତେ ପେମେଣ୍ଟ ଦେଉନାହାନ୍ତି ଆଉ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି, ଆଉ ବରଗଡ଼ରେ ମୋ ଫ୍ୟାମିଲିକୁ ମୋତେ ରଖେଇଦେବା ଲାଗି ସରପଞ୍ଚଙ୍କ ସ୍ୱାମୀ ଧମକ ଦେଇଛନ୍ତି। ତୁରନ୍ତ ସେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ଯଦି ନାଇଁ ହେବା ବେଲେ ତ ନିଶ୍ଚିତ ରୂପରେ ତାର ଜବାବ ରାଜରାସ୍ତାରେ ସେ ଠିକାଦାର ଲୋକଙ୍କ ସହିତ ଯାଇକରି ନିଶ୍ଚୟ ସେ ଦେଖାବେ। ସେଟା ଆଶା କର୍ମା ଯେ ଏନ୍ତା ଭଳିଆ ପିସି କାରବାରରେ ଯେନ୍ମାନେ ଜଡ଼ିତ ହେଇଛନ୍ ସେ ତାଙ୍କର ମୁଖାଟା ଖୋଲା ବହୁତ ଜଲ୍ଦି ଖୋଲବା ବୋଲିକରି ମୁଁ ଆଶା କର୍ମି। ଗୋଟିଏ ପଟେ ବିଜେଡିର ସ୍ୱଚ୍ଛ ଶାସନର ନାରା, 5G ଅଧୀନରେ ଦୁର୍ନୀତିମୁକ୍ତ ଶାସନର ଆହ୍ୱାନ, କିନ୍ତୁ ବରଗଡ଼ର ଏହି ଘଟଣା ପ୍ରମାଣିତ କରୁଛି କେମିତି ରାଜ୍ୟରେ ଟିମ୍ ୱାର୍କରେ ଚାଲିଛି ସରକାରୀ ଟଙ୍କା ଲୁଟ୍। ପିସି ମଷ୍ଟପ୍ ନାରାର ଧ୍ୱଜିଆ ଉଡ଼ୁଥିବା ବେଳେ ସାମ୍ନାକୁ ଆସୁଛି ବିଜେଡି ନେତା ଓ ବିଧାୟକଙ୍କର ବିବାଦୀୟ ଭୂମିକା। ବରଗଡ଼ରୁ ଯଶବନ୍ତ ତରଣୀଙ୍କ ସହ ବଳରାମ ଦୀପ ଲିପନ ହୁତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।